ଆଜି ହେଉଛି ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କର ପବିତ୍ର ଜନ୍ମ ଉତ୍ସବ। ଆଜି ଦିନରେ ସମଗ୍ର ଭାରତବର୍ଷ ଉତ୍ସବ ମୁଖର ହୋଇ ଉଠିଥାନ୍ତା, କିନ୍ତୁ ମହାମାରୀ କରୋନା ଏଥିରେ ବାଧକ ସାଜିଛି। ସରକାର ଲଗାଇଛନ୍ତି କଟକଣା, ବିନା ଭକ୍ତରେ ବିଭିନ୍ନ ରାମ ମନ୍ଦିର ଗୁଡ଼ିକରେ ନୀତିକାନ୍ତି କେବଳ ଅନୁଷ୍ଠିତ ହେଉଛି। ଆମେ ପହଞ୍ଚିଛୁ ବିକ୍ରମପୁର ସ୍ଥିତ ଅଦ୍ୱୈତ ବେଦାନ୍ତ ଆଶ୍ରମରେ ଥିବା ଶ୍ରୀରାମଙ୍କ ପୀଠରେ। ଏଠାରେ କିଭଳି ନୀତିକାନ୍ତି ଅନୁଷ୍ଠିତ ହେଉଛି ସିଧାସଳଖ ଭକ୍ତ ଏବଂ ମନ୍ଦିର ପରିଚାଳନା କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଆପଣଙ୍କୁ ଅଧ୍ୟକ୍ଷକୁ ସ୍ୱାଗତ କରୁଛି। ସରକାର ଚଳିତ ବର୍ଷ କୋଭିଡ୍ କଟକଣା ଜାରି କରିଛନ୍ତି, ବିନା ଭକ୍ତରେ ମହାପ୍ରଭୁଙ୍କ ନୀତିକାନ୍ତି ଅନୁଷ୍ଠିତ କରିବା ପାଇଁ କହିଛନ୍ତି, ଆପଣ କେମିତି ନୀତିକାନ୍ତି ଅନୁଷ୍ଠିତ କରୁଛନ୍ତି? ପ୍ରଥମେ ସମସ୍ତ ମିଡ଼ିଆ ଭାଇମାନେ ଯେଉଁମାନେ ଏଠିକି ଆସିଛନ୍ତି ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି ଆପଣ ସମସ୍ତଙ୍କୁ ସୁଖୀ ରଖନ୍ତୁ। ବଡ଼ ଦୁଃଖର କଥା, ଆଜି ସାରା ଭାରତବର୍ଷ କ'ଣ ବିଶ୍ୱ ମଧ୍ୟ ଭଗବାନ ଶ୍ରୀରାମଚନ୍ଦ୍ରଙ୍କର ଜନ୍ମ ମହୋତ୍ସବ ଅତି ଆନନ୍ଦ ଭାବରେ ପାଳନ କରୁଥିଲା ପ୍ରତ୍ୟେକ ବର୍ଷ। ପରନ୍ତୁ ଗତ ବର୍ଷ ଠାରୁ ଆମର ଏ ବର୍ଷ ମଧ୍ୟ କୋଭିଡ଼ କଟକଣା ଜାରି ରଖିଛନ୍ତି ସରକାର। କୋଭିଡ଼ କଟକଣା ନିୟମକୁ ମାନିକି ବିନା ଭକ୍ତରେ ଭଗବାନଙ୍କର ଅର୍ଚ୍ଚନା ପୂଜନ ପ୍ରାତଃକାଳୀନ ଠାରୁ ଚାଲିଛି। ଆମର ଆଜିର ନୀତିକାନ୍ତି ସକାଳ ଭଗବାନଙ୍କର ଆବାହନ ପୂଜନ କରିକି ମହାଭିଷେକ ହେଲା। ମହାଭିଷେକ ପରେ ଭଗବାନଙ୍କର ବର୍ତ୍ତମାନ ପୂଜନ ଚାଲିଛି, ସହସ୍ରନାମ ଅର୍ଚ୍ଚନା ହେଉଛି, ତାପରେ ଯଜ୍ଞକର୍ମ କରାଯିବ ଏବଂ ବିନା ଭକ୍ତରେ ମଧ୍ୟ ବିଧାନ ଅନୁସାରେ ଆମର କାଲିଠାରୁ ଦୀପଦାନ କାର୍ଯ୍ୟକ୍ରମ ଚାଲିଛି। ସାୟଙ୍କାଳରେ ଦୀପଦାନ ମଧ୍ୟ ହେଉଛି ଏବଂ କିଛି ପ୍ରସାଦ ବ୍ୟବସ୍ଥା କରାଯାଇଛି, ଯେଉଁ ଭକ୍ତମାନେ ନ ଆସିଲେ ମଧ୍ୟ ତାକୁ କିଛି ଛୋଟ ଛୋଟ ପାର୍ସଲ କରି ଭକ୍ତମାନଙ୍କୁ ଦିଆଯାଉଛି, ଏତିକି ବ୍ୟବସ୍ଥା କରାଯାଇଛି। ଏବଂ ବହୁତ ସୁନ୍ଦର ଭାବରେ ଉତ୍ସବ ପ୍ରତ୍ୟେକ ବର୍ଷ ଚାଲୁଥିଲା, ଏ ବର୍ଷ ସରକାରଙ୍କ କଟକଣା ଅଛି, ସରକାରଙ୍କ କଟକଣା ଯୋଗୁଁ ଆମେ ଧୀରସ୍ଥିର ଭାବରେ କରୁଛୁ। ମୋର ଛୋଟିଆ ଅନୁରୋଧ ଥିଲା, ସବୁ ସମୟରେ ଆମେ ଅନୁରୋଧ କରୁଛୁ ଯେ ସରକାର ସବୁକିଛି କରୁଛନ୍ତି, ଠିକ୍ କଥା, ଆମେ ବହୁତ ସୁନ୍ଦର ଭାବରେ ପ୍ରଶଂସା କରୁଛୁ, ପରନ୍ତୁ ଗୋଟିଏ ଜିନିଷ ଉପରେ ଦୃଷ୍ଟି ହୋଇଥାନ୍ତା ତାହେଲେ ଆମେ ସମସ୍ତେ ଉପକୃତ ହୋଇଥାନ୍ତୁ। ହିନ୍ଦୁ ସଂସ୍କୃତି ଏବଂ ହିନ୍ଦୁ ସଂସ୍କୃତି ଯେଉଁମାନେ ବଜାୟ ରଖୁଛନ୍ତି ମଠ ମନ୍ଦିର ଅର୍ଚକମାନଙ୍କର ବ୍ୟବସ୍ଥା, ସରକାର ଯଦି ସବୁବେଳେ ଆମେ ଉଦ୍ଘୋଷଣା କରୁଛୁ ଯେ ପୂଜାରୀମାନଙ୍କ ପାଇଁ ଅନ୍ୟ ସମସ୍ତ କିଛି ବ୍ୟବସ୍ଥା କରାଯାଉ, ପରନ୍ତୁ ସରକାର ଆଜି ପର୍ଯ୍ୟନ୍ତ ଚୁପ୍ ରହିଲେ। ବ୍ରାହ୍ମଣମାନଙ୍କ ପାଇଁ ମଠ ମନ୍ଦିର ପାଇଁ ଯଦି ସରକାର କିଛି କରିଥାନ୍ତେ ତାହେଲେ ବହୁତ ଆମମାନେ ଖୁସି ହୋଇଥାନ୍ତୁ। ଜୟ ଶ୍ରୀରାମ। ନିଶ୍ଚିତ ଭାବରେ ଆଜ୍ଞା, ଆଉ ଗୋଟେ ଦ୍ୱିତୀୟ ପ୍ରଶ୍ନ ମୋର ରହିବ ଆପଣଙ୍କୁ। ଗତକାଲି ଜଣେ ନାଗା ସାଧୁଙ୍କୁ ସରକାର ଜେଲ୍ରୁ ମୁକ୍ତ କରିଛନ୍ତି, ଉକ୍ତ ନାଗା ସାଧୁ ଜଣକ ଯେତେବେଳେ ଜେଲ୍ରୁ ବାହାରିଲେ ସେ ସିଧାସଳଖ ସରକାରଙ୍କ ଉପରେ, ରାଜ୍ୟ ସରକାରଙ୍କ ଉପରେ ଆକ୍ଷେପ ଗୁରୁତ୍ୱପୂର୍ଣ୍ଣ ଅଭିଯୋଗ ଆଣିଛନ୍ତି ଯେ ରାଜ୍ୟ ସରକାର ହେଉଛନ୍ତି ଗେରୁଆର ବିରୋଧୀ ଏବଂ ବିଭୂତିର ବିରୋଧୀ। ଯେଭଳି ବିନା ଦୋଷରେ ଜଣେ ସାଧୁଙ୍କୁ ମାସେରୁ ଅଧିକ କାଳ ଜେଲ୍ ଦଣ୍ଡରେ ଦଣ୍ଡିତ କରାଗଲା, ତାଙ୍କୁ ପାଗଳ ସଜେଇ ଦିଆଗଲା, ତ ସରକାରଙ୍କର ଯେଉଁ ସାଧୁ ସନ୍ଥଙ୍କ ପ୍ରତି ଏଭଳି ଆଭିମୁଖ୍ୟ ଆପଣ କେମିତି ଦେଖୁଛନ୍ତି? ଦେଖନ୍ତୁ, ସରକାର ସାଧୁସନ୍ଥମାନଙ୍କର ବିମୁଖ ଅଛନ୍ତି ଏ କଥା ତ ଆମେ କହିବୁ ନାହିଁ, କାରଣ ପରନ୍ତୁ ସରକାର ବିମୁଖ ବି ନାହାନ୍ତି, ତାଙ୍କ ପ୍ରତି କୌଣସି ଶ୍ରଦ୍ଧା ବି ନାହିଁ। ଆମେ ଯେମିତି କହିବା କୌଣସି ବ୍ୟକ୍ତି ପ୍ରତି ଶ୍ରଦ୍ଧା ବି ନାହିଁ, କୌଣସି ବ୍ୟକ୍ତି ପ୍ରତି ବିମୁଖ ନାହିଁ, ତ ଲାଭ କ'ଣ ଅଛି? ନା କିଛି ଲାଭ ନାହିଁ। ନା ଯେଉଁ ଦେଶରେ ଯେଉଁ ସଂସ୍କୃତି ଯେଉଁ ମାଟିରେ ସାଧୁସନ୍ଥମାନେ ଅଛନ୍ତି, ମଠ ମନ୍ଦିର ଅଛି, ପରମ୍ପରା ଅଛି। ଆଜି ଯଦି ଶ୍ରୀକ୍ଷେତ୍ର କଥା କୁହା ଦେଖିବା, ଶ୍ରୀକ୍ଷେତ୍ରରେ ଯଦି ମଠ ପରମ୍ପରା ଯଦି ନଥାନ୍ତା ତାହେଲେ ଜଗନ୍ନାଥଙ୍କର ମଧ୍ୟ ସେଠି ମହାତ୍ମା ନଥାନ୍ତା। ଭକ୍ତ ଏବଂ ଭଗବାନଙ୍କ ପରସ୍ପର ପରିପୂରକ, ଯେଉଁଠି ଭଗବାନ ବି ଅଛନ୍ତି ସେଠି ଭକ୍ତ ବି ରହିବା ଦରକାର। ଏବଂ ଆଜି ମଠ କଥା କୁହାଯାଉ, ଆଜି ସାଧୁସନ୍ଥଙ୍କ କଥା କୁହାଯାଉ, ସାଧୁସନ୍ଥ ଥିବା ଦ୍ୱାରା ହିଁ ମଠ ମନ୍ଦିରର ମର୍ଯ୍ୟାଦା ଏବଂ ଶ୍ରୀକ୍ଷେତ୍ରର ମର୍ଯ୍ୟାଦା, ସେମିତି ସାଧୁସନ୍ଥଙ୍କ ପ୍ରତି କଦାପି ସରକାର ଭୃକ୍ଷେପ ନ କରାଯାଉ, ସେମାନଙ୍କ ପ୍ରତି ମର୍ଯ୍ୟାଦା ଦୃଷ୍ଟିରେ ରଖାଯାଉ। କୌଣସି ସନ୍ଥମାନଙ୍କୁ ମଧ୍ୟ କୌଣସି ଜାଗାରେ ସେମାନଙ୍କୁ କୌଣସି ପ୍ରକାର ସରକାରଙ୍କର ନୀତିକାନ୍ତି ଦ୍ୱାରା ସରକାରଙ୍କର ଯାହା କଟକଣା ଅଛି ସେମାନଙ୍କର ନିୟମ ମାନିକି ସବୁ ସାଧୁସନ୍ଥ ଚାଲନ୍ତୁ, ପରନ୍ତୁ ସେମାନଙ୍କୁ ଆକ୍ରୋଶ ଭାବରେ କିଛି ନ କରାଯାଉ। ନିଶ୍ଚିତ ଭାବରେ ସାଧୁସନ୍ଥଙ୍କ ପ୍ରତି ସରକାରଙ୍କର ସୁବିଚାର ରହୁ ଏବଂ ସାଧୁସନ୍ଥଙ୍କର ଯେଉଁ ସଂସ୍କୃତି, ଓଡ଼ିଶାର ଯେଉଁ ମଠ ସଂସ୍କୃତି, ଏହା ବଜାୟ ରହୁ, ଯାହା ସନ୍ଥ ଆଲୋଚନା କରୁଥିଲେ। ଆମ ସହିତ ଅଛନ୍ତି ଆଉ ଜଣେ ଭକ୍ତ, ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଙ୍କ ଅବଶ୍ୟ ସ୍ୱାଗତ କରୁଛି। ଆଜି ହେଉଛି ପବିତ୍ର ଶ୍ରୀରାମ ନବମୀ, ରାମଲାଲାଙ୍କର ଆଜି ଜନ୍ମଦିନ, ଅବତରଣ କରିବା ଦିନ, ଆଜି କେମିତି ଏଠି ପାଳନ କରୁଛନ୍ତି କ'ଣ? ଏଠାରେ ଦୀର୍ଘ 7 ବର୍ଷ ହେଲା ରାମନବମୀ ପାଳନ କରାହେଉଥିଲା, କିନ୍ତୁ ଗତ ବର୍ଷ ଠାରୁ ସରକାରଙ୍କର କୋଭିଡ଼ କଟକଣା ଯୋଗୁଁ ଏଇ ନବମୀକୁ ବିନା ଭକ୍ତରେ ପାଳନ କରାଯାଉଛି। ସକାଳୁ ପୂଜା ହୋମ ହେଉଛି, ପୂଜା ହେଉଛି, ତା'ପରେ ହୋମ ହେଉଛି, ସନ୍ଧ୍ୟାବେଳେ ସାୟଙ୍କାଳ ଦୀପଦାନ କାର୍ଯ୍ୟ କରାହେଉଛି। ନିଶ୍ଚିତ ଭାବରେ
ଆଜ୍ଞା ଆପଣଙ୍କର ସ୍ୱାଗତ କରୁଛି। ଯେଉଁ ଲୋକମାନେ ଆସୁଛନ୍ତି ଆସୁଛନ୍ତି ଭକ୍ତମାନଙ୍କୁ ସାଧାରଣ ଲୋକଙ୍କୁ ଛଡ଼ାଯାଉଛି କି ଯଦି ଆସୁଛନ୍ତି ସେମାନଙ୍କୁ କ'ଣ ଆପଣ ରେଜିଷ୍ଟ୍ରେସନ କେମିତି କ'ଣ କରୁଛନ୍ତି? అందరికీ శ్రీరామనవమి శుభాకాంక్షలు అందుకున్నాను। ఈరోజు రామతలకి విశిష్టత ఎలా ఉంటుందంటే ఈరోజు మహా ఉత్సవం జరిగేది। మన ప్రజెంట్ కోవిడ్ పరిస్థితుల వల్ల ఉత్సవం అనేది చాలా సర్వసాధారణంగా జరుగుతుంది। ప్రేక్షకు అంటే భక్తులు కూడా ఎవరు రావడం లేదు కరోనా ఇబ్బందుల వల్ల। సో మా విధి విధానంగా ఏ విధ అభిషేకాలు పూజ అర్చన ఎవరు చేయాలో అవే మా ప్రకారంగా చేస్తున్నాం తప్ప భక్తులు కూడా ఎవరు రావట్లేదు। నిశ్చిత అభిషేక తెలుగులో కౌతులే కి కొనసి సాధారణ భక్తం గట ఛడా జావు నాహి జమనే బి ఆస్తుంది దూరరు సమనే భగవాన్ కు దర్శన కరి ఫెరుచంది జమనే కేవల మందిరర జమనే కర్మకర్త పూజక అచంది సమానంక ద్వారా హి నితికాంతి అనుష్ఠిత అవుచి ఆమస దర్శన ఆగణ వర్ష భక్త దాంక ప్రత్యేకన బా ఆగణ ఆపన ప్రదేశ స్వాగత కొర్చి తో ఆపన కెమిటి ఆజిర దినకు దర్శించంది ఆది కత బహుత్ ఉత్సవ అనుష్ఠిత దాంకా కింద కటకణ జారీ కర్ దయాలి అచి సబ బంద్ అచి అజి శ్రీరామ నవమిరే ଭାରତର ସବୁ ରାମ ମନ୍ଦିର ଗୁଡ଼ାକରେ ବିଭିନ୍ନ ଉତ୍ସବ ଅନୁଷ୍ଠିତ ହେବା କଥା, କିନ୍ତୁ ସରକାରଙ୍କର କଟକଣା ଯୋଗୁଁ ବିନା ଭକ୍ତରେ ସବୁ ମନ୍ଦିରରେ ପୂଜା ଅର୍ଚ୍ଚନା ଚାଲିଛି। ଯେହେତୁ ଭଗବାନଙ୍କର ପୂଜା ନ କରିଲେ ହେବ ନାହିଁ, ସେଇଟା ପୂଜା କରିବାକୁ ବାଧ୍ୟ। ଭକ୍ତ ଭଗବାନଙ୍କର ସେବା କରିବାର ଦାୟିତ୍ୱ ରହିଛି, ସେମାନେ ସବୁବେଳେ ଭଗବାନଙ୍କୁ ଆରାଧନା କରିକି ଇଏ କରୁଛନ୍ତି, ତେଣୁ ବିନା ଭକ୍ତରେ ପୂଜା ଅର୍ଚ୍ଚନା ଚାଲିଛି ଆଉ। ନିଶ୍ଚିତ ଭାବେ ସମସ୍ତ ଭକ୍ତଙ୍କ ମନରେ ସାମାନ୍ୟ ଦୁଃଖ ରହିଯାଇଛି, ଯେହେତୁ ରାମଲାଲାଙ୍କର ଜନ୍ମୋତ୍ସବ ଆଜି ଏଠାରେ ଧୁମ୍ଧାମ୍ରେ ପାଳନ କରାଯାଇଥାନ୍ତା, କିନ୍ତୁ ବିନା ଭକ୍ତରେ କେବଳ ପୂଜକଙ୍କ ଦ୍ୱାରା ହିଁ ଯାହା ନୀତିକାନ୍ତି ଅନୁଷ୍ଠିତ ହେଉଛି। ସରକାର ଏଥିପାଇଁ ଗାଇଡ଼ଲାଇନ୍ ଜାରି କରିଛନ୍ତି ଯେ କୌଣସି ସାଧାରଣ ଲୋକଙ୍କୁ ମନ୍ଦିରରେ ପ୍ରବେଶ କରିବା ପାଇଁ ବାରଣ କରାଯାଇଛି, କେବଳ ନୀତିକାନ୍ତି ହିଁ ଅନୁଷ୍ଠିତ ହେଉଛି। ଗୁଣପୁରରୁ ଅଜିତ ମହାନ୍ତି, ଅର୍ଗସ୍ ନ୍ୟୁଜ୍।